ବଡ଼ବିଲ୍ର 14 ନମ୍ବର ୱାର୍ଡରେ 9ଟି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ତେବେ ବିଳମ୍ବିତ ରାତ୍ରିରେ ଏକ ଅଜଣା ଟ୍ରକ୍ ବିଜୁଳି ତାର ସଂସ୍ପର୍ଶରେ ଆସିବା ଫଳରେ ଏହି ଘଟଣା ଘଟିଛି। ଦୁର୍ଭାଗ୍ୟବଶତଃ ସମସ୍ତ ଖୁଣ୍ଟଗୁଡ଼ିକ କୌଣସି ଘର ଉପରେ ନ ପଡ଼ି ରାସ୍ତା ଉପରେ ପଡ଼ିଥିଲା। ତେବେ ଏନେଇ ପ୍ରଶାସନ ଓ ବିଜୁଳି ବିଭାଗ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ କାହାରି ଦେଖା ନଥିବାରୁ ସେଠାକାର ସ୍ଥାନୀୟ ବାସିନ୍ଦା ରାସ୍ତା ରକ୍ କରିଥିଲେ। ସେପଟେ ବିଜୁଳି ଖୁଣ୍ଟ ଭାଙ୍ଗିଯାଇଥିବାରୁ ଅଞ୍ଚଳରେ ବିଜୁଳି ସେବା ପୂରାପୂରି ବିଚ୍ଛିନ୍ନ ହୋଇଯାଇଛି, ଫଳରେ ପିଲାମାନଙ୍କ ଅନଲାଇନ୍ ପାଠପଢ଼ା ବନ୍ଦ ହୋଇଛି। ସେପଟେ ବିଜୁଳି ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ପୁନର୍ବାର ବିଜୁଳି ସେବା ଯୋଗାଇବାକୁ 15 ଦିନରୁ ଅଧିକ ସମୟ ଲାଗିବ। ତେବେ ପ୍ରଶାସନର ଏପରି ମନ୍ତବ୍ୟକୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। କାଲି ଯୋଉ ଏଇଠି ପୋଲିସ ବାଲା ମାନେ ଆସିଛନ୍ତି, ରାସ୍ତା ରୋକ ଆପଣ ମାନେ କରିଥିଲେ, ଅଧିକାରୀ ମାନେ ଆସିଥିଲେ, ସେମାନେ କଣ ପ୍ରତିଶ୍ରୁତି ଦେଇଛନ୍ତି? ସେମାନେ 15 ଦିନ ଟାଇମ ଦିଅ କହୁଛ, 15 ଦିନ କିଏ ରହିପାରିବେ? ସେମାନଙ୍କ ଘରେ ଯଦି ଗୋଟେ ଦିନ ବନ୍ଦ ହେଇଗଲେ କେମିତି ହେବେ? ସେମାନେ ଚଳନ୍ତୁ ତ, ଆମର ତ 15 ଦିନ ଲେଖା, କାଲି 3ଟା ପରୁ ଏମିତି ହେଇଛି, ପୁଣି ସିକ୍ୟୁରିଟି ନାହିଁ ଏଠି ରାସ୍ତାରେ। କେତେଟା ପୋଲ ଭାଙ୍ଗିଛି? 9ଟା। ପୁଣି ରାସ୍ତା ରାସ୍ତା ସିକ୍ୟୁରିଟି ଦେବା କଥା, ସିକ୍ୟୁରିଟି ନାହିଁ ଏଠି, ରାସ୍ତା ଟିକେ ଭଲ ନାହିଁ, ଘରୁ ବାହାରିଲେ କାଦୁଅ କଳା ଡଷ୍ଟ ଫଷ୍ଟ ପିଲାମାନେ ଖାଇକିରି ଏଇସବୁ ରୋଗ ହେଉଛନ୍ତି, ଆଉ କହିଲା ବେଳକୁ କହିବେ କି କରୋନା ବେମାରରେ ମରୁଛନ୍ତି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।